ସକାଳୁ ଉଠିକି ଆମେ ଚା ପିଅନ୍ତି। ଚା ନ ପିଇଲେ ମନଟା ଯେମିତି ଗୋଟେ ଗୋଳମାଳିଆ ହେଇଯାଏ। ହଁ, କିନ୍ତୁ ମନେ ରଖିବେ ଆଜ୍ଞା, ଆମକୁ ଶିଖେଇ ଦେଇକି ଗଲେ ଇଂରେଜ ମାନେ କ୍ଷୀର ପକା ଚା ଆମେ ପିଉଛନ୍ତି, ଯୋଉଥିପାଇଁ ଆମର ଗ୍ୟାସ ସମସ୍ୟା ହଉଛି। ଚାଟା ହେଲା ମୁଖ୍ୟ ଗ୍ୟାସ ସମସ୍ୟାର ମୂଳ କାରଣ ହେଲା ଚା, ମନେ ରଖିଥିବେ। ତା ବୋଲି କଣ ଚା ପିଇବାନି? ଚା ପିଇବା। କୋଉ ଚା? ଗୋଟେ ଚାର ନାଁ ହଉଛି ପଞ୍ଚକର୍ମ ଚା। ପଞ୍ଚକର୍ମ କଣ ଆଜ୍ଞା? 5ଟା ଜିନିଷ ମିଶିବ। ଆଗରୁ ବୁଢା ବୁଢା ବାପା ମାନେ ଏଇ ଚା ସବୁ ପିଉଥିଲେ। କଣ? ତେଜପତ୍ର, ଗୋଲମରିଚ, ମିଶିରି, ଗୁଜୁରାତି, ଅଳେଇଚ। ଏ 5ଟି ଜିନିଷ ଗୁଣ୍ଡ ହେଇକି ପାଣିରେ ସିଝା ହବ। ସେଇ ପାଣିକୁ ଚା କରିକି ପିଅନ୍ତୁ। ମାସେ ପିଇକି ଦେଖନ୍ତୁ। ଆଉ ଶୀତ ଦିନ ପାଇଁ ବହୁତ ଉପଯୋଗୀ, ବହୁତ ଦରକାରୀ। ତା ନାଁ ହେଲା ପଞ୍ଚକର୍ମ ଚା। ଏ ଚାକୁ ଗୋଟିଏ ମାସ ପିଅନ୍ତୁ, ଦେଖନ୍ତୁ ଆପଣଙ୍କର ଶରୀରରେ କେତେ ପରିବର୍ତ୍ତନ ଆସୁଛି, ଗ୍ୟାସ ସମସ୍ୟା କେତେ ଦୂରୀଭୂତ ହେଇଯାଉଛି। ଆ ନାଁ ହେଲା ପଞ୍ଚକର୍ମ ଚା। ପିଅନ୍ତୁ ଆଜ୍ଞା, ଏ ଚାର ମୂଲ୍ୟ ଅନେକ ଅନେକ, ଦେହ ପାଇଁ ମଙ୍ଗଳ।